ବାପା ଘରକୁ ଯାଉଥିଲି। ଆମ ଆସିଥିଲି କଟକରୁ ମରକତନଗର ଥାନା। କଟକରୁ ମରକତନଗର ଥାନାରେ ଆସି ସାତଟା ସାଢ଼େ ସାତଟାରେ ଗାଡ଼ି ଛାଡ଼ିଛି। ଗାଡ଼ି ଛାଡ଼ିଛି ନଅଟାରେ ସେଠି ଖାଇବାକୁ ଓହ୍ଲେଇଲା। ଆମେ ପଛରେ ବୁଲିକା ଦେଖିଲା ବେଳକୁ ଲୋକ ବେଶୀ ନାହାନ୍ତି, ମାନେ ପନ୍ଦର ଷୋହଳ ଜଣ ଲୋକ ଅଛନ୍ତି। ଆମକୁ କହିଲି ଆଉ ସ୍ଲୋ ଗାଡ଼ି ଚଲାଉନ, ଏତେ ଜୋର ଗାଡ଼ି କାହିଁ ଚଲାଉଛ, ଲୋକ ତ ନାହାନ୍ତି। ମାନେ କୋଡ଼ିଏ ମିନିଟ୍ ହେଇନି ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଗଲା। ମାନେ ଏଇ ଯେଉଁ ଏଇ ଜାଗାଟା ମୁଁ ତ ଜାଣିନି କେଉଁଠି, ଏଇଟା ଭଦ୍ରକ କହୁଛି, ମୁଁ ଫାର୍ଷ୍ଟ ବାର ଏଇଠି ଆଇଛି। ତ ଯେତେବେଳେ ଆମ ଲାଗିଲା ମୁଁ ସମସ୍ତ ନିଦ ଲାଗିଯାଇଥିଲା ସାଙ୍ଗେ ସାଙ୍ଗେ ଟିକେ ଟିକେ। ତ ଯେତେବେଳେ ଦେଖିଲି ନା ସେ ଭାଇଙ୍କର ମୋ ପୁଅର ସିରିୟସ୍, ଆଉ ଡ୍ରାଇଭର ପଳେଇଛନ୍ତି, ଦୁଇ ଜଣ ପଳେଇଛନ୍ତି ହେଲା, ଦୁଇ ଜଣ ପଳେଇ ତାଙ୍କ ତିନି ଜଣ ଥିଲା, ସେ ଭାଇର ବେଶୀ ଲଗିଛନ୍ତି। ଆଉ ଆମ ଏତିକି ଗାଡ଼ି ଭାଙ୍ଗିକି ମୋ ସମସ୍ତ ହେଲ୍ପ କରିଛନ୍ତି, ସବୁ ବାହାର କରିକି ଆଣିଛି, ଜିନିଷପତ୍ର ସବୁ ସେଇଥିରେ ଅଛି। ଆଉ ସାର୍ ମୁଁ ଆଗରୁ ଆଉ କିଛି କହିପାରିବିନି। ଟ୍ରକ୍ ବାଡ଼ାଇନି, ବସ୍ ବଡ଼େଇଛନ୍ତି। ଟ୍ରକ୍ ଧର ବ୍ରେକ୍ ମାରିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଟ୍ରକ୍ ସାଙ୍ଗରେ ବସ୍ ପୁରା ଲାଗିଛି, ପୁରା ବାଁ ପଟୁ ପୁରା ଲାଗିଛି ପୁରା। ହଁ ସାର୍, ମୁଁ ବା ତାଙ୍କୁ କହିଲି ଆଉ ଭାଇ ତମେ ଟିକେ ସ୍ଲୋ ଗାଡ଼ି ଚଲାଉନ, ଲୋକ ତ ନାହାନ୍ତି, ଆରାମରେ ଗାଡ଼ି ଚଲାଉ। କିନ୍ତୁ ଶୁଣିଲାନି, ସେମାନେ ମାନେ ନିଜେ ମର୍ଜିରେ ଗାଡ଼ି ଚଲାଉଛନ୍ତି ହେଲା। ମୁଁ କହିଲି ଟିକେ ସ୍ଲୋ ଚଲାଅ, ଦୁଇ ତିନି ଥର କୁହା ହେଲାନି ଯେ ତୁ ସ୍ଲୋ ଚଲାଅ, ଲୋକ ନାହାନ୍ତି, କମ୍ ଲୋକ ଅଛି, ଚଲ। ସେ ଶୁଣିଲାନି, ସେ ସେମିତି ଚଲାଇଲା। ଇଏ ଆଜ୍ଞା ପୁଅର ବା ଅବିକା ହେଉଛି ଗୋଡ଼ଟା ଭାଙ୍ଗିଛି କି କ'ଣ ଅଛି ମୁଁ କହିପାରିବିନି, ବ୍ଲଡ୍ ବହୁତ ଯାଇଛନ୍ତି, ଅବିକା ଏଠି ଗୋଡ଼ ଫୁଲୁଛି। ତାଙ୍କର ବି ଗୋଡ଼ ଲାଗିଛି, ସେ ଭାଇଙ୍କର ବି ଲାଗିଛି। ମେଡ଼ିକାଲରେ ଦେଖନ୍ତୁ ଚାରି ଜଣରୁ ପାଞ୍ଚ ଜଣ ଆହତ ହେଇଥିଲେ, ତା ଭିତରୁ କିଛି ଜଣେ ଦୁଇ ଜଣ ପଳେଇଛନ୍ତି, ଜଣେ ଦୁଇ ଜଣ ପଳେଇଛନ୍ତି, ଆଉ ଜଣେ ହେଲ୍ପର ଅଛନ୍ତି ଯେ ଟିକେ ସିରିୟସ୍ କଣ୍ଡିସନରେ ଅଛନ୍ତି, ଆଉ ତିନି ଜଣ ଅଛନ୍ତି ଏଠି ଆଡ଼ମିଟ୍ ହେଇକି, ସେମାନେ ବି ଆହତ ହେଇଛନ୍ତି। ଆଉ ତାଙ୍କୁ ଆମେ ବ୍ୟବସ୍ଥା କରୁଛୁ, ତାଙ୍କୁ ଇଣ୍ଟର୍ନାଲ୍ ବୋଧେ ଇଞ୍ଜୋର ଅଛି ଯାହା ଜଣାପଡ଼ୁଛି, ତାଙ୍କୁ ଆମେ କଟକ ଯିବା ପାଇଁ ତାଙ୍କ ବ୍ୟବସ୍ଥା ଚାଲିଛି। ଗାଡ଼ି ମୁଁ ଯେତିକି ବୁଝିଲି କି ଗାଡ଼ି ଭୁବନେଶ୍ୱରରୁ ଯାଉଥିଲା କଲିକତା, ଟ୍ରକ୍ ପଛପଟେ ବାଡ଼େଇଛି। ଆଉ ଗାଡ଼ିରେ ଯେତିକି ଘର ପନ୍ଦରରୁ କୋଡ଼ିଏ ଜଣ ଥିଲେ, ବେଶୀ ଯାତ୍ରୀ ନଥିଲେ, କିନ୍ତୁ ଗାଡ଼ିଟା ବହୁତ କ୍ଷତିଗ୍ରସ୍ତ ହେଇଛି। ନା ଯାତ୍ରୀଙ୍କ ଅବସ୍ଥା ଭଲ ଅଛି, ଜଣଙ୍କର ଦୁଇ ଜଣଙ୍କର ଟିକେ ଅବସ୍ଥା ସଙ୍କଟପୂର୍ଣ୍ଣ ଅଛି, ଆଉ ବାକି ସବୁ ଭଲ ଅଛନ୍ତି।